ସମସ୍ତଙ୍କୁ ନମସ୍କାର। ଆଜିକାର କବିତା ଅଧୁରା ସମ୍ପର୍କ। ସମାଜ ଜାଣିଛି ତୁମେ ମୋର ମୁଁ ତୁମର, ଆମ ନାଁରେ ହୁଏ ଅନେକ ଆଦର। ଦୁନିଆ ଆଗରେ ଏକା ଆମର କାହାଣୀ, ସତେ ଯେମିତି ଆମେ ଦୁଇଟି ଶ୍ରେଷ୍ଠ ପ୍ରାଣୀ। କିନ୍ତୁ ଭିତରେ ଭିତରେ ମୋ ହୃଦୟ କାନ୍ଦେ, ନୀରବେ ପ୍ରତି ରାତି ଅନ୍ଧାରେ ବାନ୍ଧେ। ମୁଁ ତ ଜାଣିଛି ତୁମ ସତର କାରଣ, ଯାହା ମୋତେ ଦିଏ କେବଳ ମାର। ଆଗରୁ ମୁଁ ଜାଣିଛି ମୁଁ ନୁହେଁ ତୁମର ଉପରେ ନାହିଁ ମୋ କିଛି ଅଧିକାର। ଏସବୁ ବନ୍ଧନ ମାତ୍ର ଦୁନିଆକୁ ଦେଖାଇବା, ଭାଙ୍ଗି ଯାଇଥିବା ହୃଦୟକୁ ନୀରବରେ ଲୁଚାଇବା। ତୁମେ ଆଉ କାହାର ଜାଣେ ଏ କଥା ସତ, କି ଲାଭ ଏ ମିଛ ପ୍ରେମ ଏ କୃତ୍ରିମ ପଥ। ତୁମ ହୃଦୟରେ ଆଉ କାହା ଘର ନଥିଲା କି ନାହିଁ, ସେଇଠି ସ୍ଥାନ ମୋର। ସବୁ ଜାଣିବି କାହିଁକି ତୁମ ନାମ ଧରେ, କାହିଁକି ଏ ବେଦନାକୁ ହୃଦୟରେ ଭରେ। ଦରଦ ଭରା ଏ କବିତା ତୁମ ହୃଦୟକୁ ନ ଛୁଇଁବ, ତୁମ ସେଇ ସ୍ମୃତି ମୋତେ ସାରା ଜୀବନ କଷ୍ଟ ଦେବ। ତୁମର ସେଇ ସ୍ମୃତି ମୋତେ ସାରା ଜୀବନ କଷ୍ଟ ଦେବ। ଧନ୍ୟବାଦ।